ଜିଲ୍ଲାରେ ଅବସ୍ଥିତ ଥିବା କଳିଙ୍ଗନଗର ଏବେ ବଡ଼ ପ୍ରଦୂଷିତ ଶିଳ୍ପାଞ୍ଚଳ ରୂପେ ପରିଗଣିତ ହୋଇଅଛି। ଗ୍ରୀନ୍ ଡେ ସର୍ଭେ ରିପୋର୍ଟ ଅନୁସାରେ ଏହା ରାଜ୍ୟର ସହର ମଧ୍ୟରୁ ଦ୍ୱିତୀୟ ପ୍ରଦୂଷିତ ସହର ଭାବେ ଚିହ୍ନଟ କରାଯାଇଛି। ଏଥିପାଇଁ କଳିଙ୍ଗନଗର ବାସୀଙ୍କ ମନରେ ଚିନ୍ତାର କାରଣ ବଢ଼ିଛି। ଏଠାରେ ଗଢ଼ି ଉଠୁଥିବା କାରଖାନା ମାତ୍ରା ଧୂଆଁ, ଧୂଳି, ବାୟୁ ଏବଂ ଜଳ ପ୍ରଦୂଷଣ ପାଇଁ କଳିଙ୍ଗନଗର ବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନ ଥିଲା ଯେତେବେଳେ ଏଠାକାର ଲୋକମାନେ ନୂଆ ଶିଳ୍ପାଞ୍ଚଳ ଗଢ଼ିବା ପାଇଁ ସ୍ୱାଗତ କରୁଥିଲେ। ସେମାନେ ଏବେ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଜଣକ ପରେ ଜଣେ ଭିଟାମାଟି ଛାଡ଼ିବାକୁ ବସିଲେଣି। ଅତ୍ୟଧିକ ପ୍ରଦୂଷଣ ପାଇଁ ଲୋକମାନେ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ସବୁ ଜାଗାରେ ଜମି ହରେଇଛୁ। ଜମି ଆମକୁ ବହୁତ ସ୍ୱଳ୍ପ ଟଙ୍କା ରିଟ୍କୁ ଆମଠୁ କିଣି ନେଇଛି। 35,000, 37,000 ଟଙ୍କା ଶାଗ ମାଛ ମୂଲ୍ୟରେ ଆମଠୁ କିଣି ନେଇଛି। ଆଜି ପର୍ଯ୍ୟନ୍ତ ଆମର ବେକାରୀ ସମସ୍ୟା ଦୀର୍ଘ ଦିନ ଧରି ସମସ୍ୟା ଆମର ଜାରି ରଖିଛୁ। କୌଣସି ପିଲାଙ୍କୁ ବେକାରୀ ସମସ୍ୟା ଫୁଲଫିଲ୍ କରାଯାଉନି। ଏତେ ପ୍ରଦୂଷଣ ଡଷ୍ଟ ଉଡୁଛି ଯେ ନା ଆମେ ଠିକରେ ବାରିରୁ ଶାଗ ଖାଇପାରୁଛୁ, ନା ଅମୃତଭଣ୍ଡା ଖାଇପାରୁଛୁ। ଡଷ୍ଟ ପଲ୍ୟୁସନ ପୁରା ଆବରଣ କରି ରଖୁଛି। କଳିଙ୍ଗ ନଗରରେ ଗଢ଼ି ଉଠିଥିବା 15ରୁ ଉର୍ଦ୍ଧ୍ୱ କମ୍ପାନୀ ଏବେ ନିଜ ନିଜର ସ୍ୱାର୍ଥ ପାଇଁ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା ଛଡ଼ା ସ୍ଥାନୀୟ ଅଞ୍ଚଳର ବିକାଶ ଏବଂ ବାୟୁ ଅନ୍ୟାନ୍ୟ ପ୍ରଦୂଷଣ ଉପରେ ଯେଉଁ ପଦକ୍ଷେପ ନେବା କଥା, ତାହା ନିଆଯାଉ ନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ ଖାଦ୍ୟ ପାଇଁ ବିଲରେ ଚାଷ ଏବଂ ପିଇବା ପାଇଁ ଭଲ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଯେଉଁ କଳିଙ୍ଗନଗରରେ ଯେଉଁ ପ୍ରକାର ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି, ଏଠି ଗୋଟେ ସାଧାରଣ ଜୀବନ ଧାରଣର ମାନ ବହୁତ କମ୍ ହେଇଯାଇଛି ଏଠି। ଆଉ କିଛି ଆଗାମୀ ଦିନରେ ଏଇଟା ଗୋଟେ ଜନଶୂନ୍ୟ ହେବାକୁ ବସିଛି। ଏ ପ୍ରଦୂଷଣ ହେଉଛି ସମସ୍ତଙ୍କ ଜାଣତରେ, ଆମର ବିଭାଗ ଯେଉଁ ପ୍ରଦୂଷଣ ବିଭାଗର ଜାଣତରେ ହେଉଛି। କମ୍ପାନୀ ମାନେ ଜାଣି ଶୁଣିକି ସେମାନେ ପ୍ରଦୂଷଣ ସୃଷ୍ଟି କରୁଛନ୍ତି ଏବଂ ଏଇ ପ୍ରଦୂଷଣ ମାତ୍ରାଟାକୁ ନ କମେଇଲେ ଆଗାମୀ ଦିନରେ ଏକ ଜନଶୂନ୍ୟ ଅଞ୍ଚଳରେ ପରିଣତ ହେବ। ଅନ୍ୟପକ୍ଷରେ କାରଖାନାରୁ ବାହାରୁଥିବା ଧୂଆଁ ଏବଂ କମ୍ପାନୀ ମଧ୍ୟ ଦେଇ ଯାଆସ କରୁଥିବା ହଜାର ହଜାର ଗାଡ଼ିର ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଏକ ପ୍ରକାର ନାକେଦମ ହେବା ସଙ୍ଗେ ସଙ୍ଗେ ନାନାଦି ଚର୍ମ ରୋଗର ଶିକାର ହେଉଛନ୍ତି। କମ୍ପାନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବାରୁ ସ୍ଥାନୀୟ ଲୋକେ ଏକ ପ୍ରକାର ଜୀବିକା ହରାଇ ବସିଲେଣି। ପ୍ରଦୂଷିତ କଳିଙ୍ଗନଗରରେ ଏବେ ଏକ ପ୍ରକାର ହାହାକାର ଦେଖିବାକୁ ପଡ଼ିଲାଣି। ଆଗାମୀ ଦିନରେ ମାତ୍ରାଧିକ ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ଏଇ କଳିଙ୍ଗନଗରରେ ଯେଉଁ ବାୟୁ ପ୍ରଦୂଷିତ ହେଉଛି, ଏଥିରେ ପ୍ରାୟ ଏଠି ଲୋକମାନଙ୍କର ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ସମସ୍ୟା ବଢ଼ି ଚାଲିଛି। କଳିଙ୍ଗନଗରରେ ପ୍ଲାଣ୍ଟ ଗୁଡ଼ିକ ସେମାନଙ୍କ ନିର୍ଗତ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ନିରାକରଣ କରିବା ନିମନ୍ତେ ପ୍ରଦୂଷଣ ବିଭାଗ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଏଠି ନଈ, ନାଳ, ପାଣି, କୂଅ, ପୋଖରୀ ପରିବେଶ ଦୂଷିତ ହେଲାଣି। ଘର ଉପରେ ଦେଖିବେ କଳା ମୋଟା ଆସ୍ତରଣ ମିଶିଗଲାଣି। ତେଣୁ ଏହାର ଯଦି ପଦକ୍ଷେପ ତୁରନ୍ତ ନ ନିଆଯାଏ, ତେଣୁ ଭବିଷ୍ୟତରେ କଳିଙ୍ଗ ନଗରବାସୀ ରାଜରାସ୍ତାକୁ ଓହ୍ଲାଇବେ।